ଆଜି ଆମେ ଆକାର ପାଠ ପଢ଼ିବା। ଭାଇ, ଗାଈ, ବାଟ, ଘାଟ, ଜାଲ, ଝାଲ, ଚାଷ, ବାସ, ବାର, ମାସ, ହାତ, ଜାତ, ଦୟା, ମାୟା, ସଭା, ଶାଖା, ଦାନା, ଧାନା, ଦାତା, ମାତା, ନାଶ, କାଶ, ଟାଣ, ବାଣ। ପିଲାଟା ଧରିବା ଆମେ ଧରୁନା। କଇ କଇ ଟାଣ, ବାଣ, ରାଜା, ଲାଜା, ଭାଷା, ଆଶା, ମାଛ, ତାଲା। କାମନା, ବାସନା, ଉପବାସ, ସାଧନା, ଯାତନା, ଅବକାଶ, ପାଷାଣ, କାରଣ, ଐରାବତ, ସମାନ, ଶାସନ, ରାମନାଥ। ଯାଦବ, ବସଇ, ମାଧବ, ହସଇ। ଯାଦବ, ବସଇ, ମାଧବ, ହସଇ। ଆକାଶର ତାରା, ବରଷାର ଧରା। ପାହାଡ଼ର ତଳ ଭଲ, ଝର ଜଲ। ଉମା ଭାଇ, ରାମ, ଉଷା ଭାଇ, ଶାମ। ଚାଷ କର, ଧାନ କାଟ। ଚାଷ ଭାଇ, ଭଲ ବାଟ। ମନ ଲଗାଇ ପାଠ ପଢ଼। ସଦା ଅଲସ ବାଟ ଛାଡ଼। ଟାଣ